ତା ବେଡ଼ାକୁ କାଟିକିରି କେନ୍ଦ୍ରା କରିଥିଲା, ତା ନିଜ ବେଡ଼ାକୁ କାଟି କେନ୍ଦ୍ରା କରିଥିଲା ଏବଂ ମୁଣ୍ଡକୁ ନଡ଼ିଆ ସରେଇ ବନେଇଥିଲା କେନ୍ଦ୍ରା କରିକି ଦେଖିବା ମୃତ୍ୟୁର ଜାଣିବା ଆଜ୍ଞା ଦ୍ୱାପର ଯୁଗର ଇଏ କିମ୍ବଦନ୍ତି ଆଜ୍ଞା ହରଗଳା ବିଦ୍ୟୁତ ଆପଣ କଣ ଜାଣିଲେ ଆଜ୍ଞା କଳି ଯୁଗରେ ଜଣଙ୍କର ନାମ ଥିଲା ଆଜ୍ଞା କନ୍ଦର୍ପ, କନ୍ଦର୍ପର ଡେଣା ଏବଂ ମସ୍ତକରେ ବାଜା ତିଆରି ହେବ, ତାଙ୍କ ନାଁ ହେଲା କେନ୍ଦରା। ଆପଣ ଯୋଉଟା କହୁଛନ୍ତି ସେଇଟା ହଉଛି କନ୍ଦରାସୁର ବଦ୍ଧ କଥା କଳି ଯୁଗରେ, କନ୍ଦରାସୁର ତାର ଅସ୍ଥିରେ କେନ୍ଦରା ହେଇଥିଲା, କିନ୍ତୁ ମୃତ୍ୟୁ ପରେ ଆଉ ଜଣେ ମାନବ ସେ ତା ମୁଣ୍ଡଟାକୁ କନ୍ଦରାସୁର ମୁଣ୍ଡଟାକୁ ତ ସରେଇ କରାହେଇନି। ବହି ହେଲା କଥାରେ କଥାରେ ରାମାୟଣ, ନିଜେ ରାପଣ କରିଥିଲା। ଯୋଗ୍ୟାଣୀ କହିଲେ ଜଣେ ନାରୀ ଯେମିତି ମୁକ୍ତା ଦେଇ ଯାଇ ସ୍ୱର୍ଗ, ଯେତେବେଳେ ଯମପୁରକୁ ଗଲେ ଯମପୁରରେ ଜଣଙ୍କର ଆୟୁଷ ଅନ୍ୟ ତାଙ୍କ ପୁତ୍ରର ଦେଖୁ ଦେଖୁ, ତା ସ୍ୱାମୀଙ୍କର ଦେଖୁ ଦେଖୁ, ନିଜ ପୁତ୍ରର ଦେଖିଲେ ପୁତ୍ରକୁ ଯୋଗୀ କରିବା ପାଇଁ ପଠେଇଥିଲେ ମୁକ୍ତା ଦେଇ, ସେମିତି ଆଉ ଜଣେ ନାରୀ ସେ ତା ସ୍ୱାମୀର ଆୟୁଷ ଗଣନା କଲା ଯେ ଏଇଦିନ ସେ ମରିବ, କହିଲା ମୁଁ ଯଦି ମୋ ସ୍ୱାମୀ ମଲା ପରେ ମରେ ମୁଁ କଳୁଷିତ ହେବି ଏ ସଂସାର ଭିତରେ, ସ୍ୱାମୀ ମରିବା ପୂର୍ବରୁ ନିଜେ ଆତ୍ମବିସର୍ଜନ ଦେଇ ମରିଗଲା। ଆଜ୍ଞା ମନୋରମା ଆପଣ କଣ ଜାଣିଛନ୍ତି? ନା, ପ୍ରକୃତରେ ମନୋରମା ହେଉଛି ସହସ୍ରାର୍ଜୁନର ସ୍ତ୍ରୀ। ଅଭୟବାବୁ କହିଲେ ହେଲା ମୁଁ ଦେଖୁଛି ସହସ୍ରାର୍ଜୁନଙ୍କର ସ୍ତ୍ରୀ ମନୋରମା, ସେ ତା ସ୍ୱାମୀର ଆୟୁଷ ଦେଖିଲା, ତା ପୂର୍ବରୁ ସେ ସତୀସ୍ୱାଧୀ ହେବା ପାଇଁ ନିଜ ଆତ୍ମବିସର୍ଜନ ଦେଇ ବିରାଟ ସଂସାର ଭିତରେ ଉଭୟ କୂଳ ଯୋଗୀ ଯୋଗୀ ପ୍ରସ୍ଥାନ।